हेलो हाय नमस्कार जय जगन्नाथ समस्त को आशा करछि आपण माने समस्ते भलरे थिबे मु भी भलो अछि। गाइस आज टॉपिक होछि नेटवर्क मार्केटिंग बा चेन सिस्टम जो कंपनी से भितर गुटे कंपनी अछि गेलुए कंपनी बोली ता विषय किछि आज डिस्कशन करिया। देखियो से कंपनी ना चेन सिस्टम कंपनी सुन कहया चेन सिस्टम कंपनी माने पिला खुला कहयार पिला जड़ियार सेठी तीनटा पिला हो नै जियो ता तळ तीनटा पिला हो नै आसे सेमती सेटा आपण केमती से जानि पारे से कंपनी कोन बोली देखो आपण रिलेटिव नै तो बंधु बांधव आपण डाकिए फोन करी सेम सेमती काम अछि आप आउ सेमती भलो सैलरी मिलियो खाया मिलियो रूम मिलियो सब मिलियो बोली कहे आपण 2-3 दिन फोन करिए ଆପଣ ଗୋଟେ ଭରସାରେ ଆପଣ ଯିବେ ନା ମୋ ସାଙ୍ଗଟା କି ମୋ ଭାଇଟା କି ମୋ ମାମୁଁ ପୁଅଟା କିଏ ଗୋଟେ ଡାକୁଛି ବୋଲିକି ଆପଣ ଯିବେ ମାମୁଁ ପୁଅ କି ଦାଦା ପୁଅ କିଏ ବି ଡାକୁଛି ବୋଲିକି ଆପଣ ଯିବେ ତାଙ୍କୁ କହିବେ ଏତିକି ପଇସା ନେଇକି ଆସେ 10,000 15,000 କଣ ଡିପୋଜିଟ୍ କରିବାକୁ ପଡିବ ଫାଷ୍ଟ ତମ ରୁମ୍ ଫୁମ୍ ଖାଇବା ଦେ ସବୁ ଦେବେ ତାଙ୍କୁ କହିବେ ଯୋଉଟା ତାଙ୍କର ମିଛ ଆକ୍ଚୁଆଲି ମିଛ ହିଁ କହିବେ ତାପରେ ତମକୁ ସେ ନେଇକି ଯିବ ତମ ଯିଏ ବି ରିଲେଟିଭ ହେଇଥିବ ତାଙ୍କୁ ଗୋଟେ ବଡ ସେମିନାରକୁ ନେଇକି ଯିବେ ସେଠି କଣ ଭାଇ ଟଙ୍କାର ଇନକମ ନଥିବ କିନ୍ତୁ ସୁଟ ବୁଟ ପିନ୍ଧିକି ପୁରା ଚିକଣ ଚାକଣ ହେଇକି ଆସିବେ ଆପଣଙ୍କୁ ସବୁ ଜିନିଷ କହିବେ ଏଇଟା କଲେ ସେମିତି ହେଇଯିବ ସେଇଟା କଲେ ସେମିତି ହେଇଯିବ ବଡ ବଡ ଗାଡି କିଣିବ 3 ମାସ ଭିତରେ 3ଟା ଗାଡି କିଣିଦବ ଜାଗୁଆରରେ କିଣିବ BMW ମାନେ ବଡ ବଡ ସ୍ୱପ୍ନ ଦେଖାଇଦେବେ ବଡ ବଡ ସ୍ୱପ୍ନ ହଁ ଆପଣ ସତ ହିଁ ଭାବିକି କଣ ସେଇ ଜିନିଷ ସେ ମହଲ ଗୋଟେ ସେମିତି ହେଇଯିବ ସେ ପାଖର କି ସେ ଜିନିଷ ତ ତମକୁ ସେମିତି ପଜିଟିଭ ଥିଙ୍କିଂ ପଳେଇ ଆସିବ ଆଜିକାଲି ତ ମାର୍କେଟିଂ ମୋବାଇଲରେ ଆପଣ ଦେଖି ଜାଣିପାରୁଥିବେ କେମିତି କଣ ହଉଛି ସବୁ ସେମିତି ତ ନାହିଁ ଆଗରେ ସେମିତି ପ୍ରାୟ ଟାଇମ ସେମିତି ହଉଥିଲା ଏବେ ହଉଛି ବି ଗାଁ ଲୋକମାନଙ୍କୁ ଏମିତି ନେଇକି ଯାଇ ତାଙ୍କୁ ଜଏନିଂ କରାଉଛନ୍ତି ସେଇ ନାଁରେ କେତେ ପଇସା ମାନେ ତାଙ୍କୁ କେତେ ଆଇଟମ ପ୍ରଡକ୍ଟ ଦେବେ ସେ ଜିନିଷକୁ ଇସ୍ତେମାଲ କରିବା ପାଇଁ ସାବୁନ ଫାବୁନ ସବୁ କଣ ସବୁ ଏ ଟୁ ଏକ୍ସ ୱାଇ ଜେଡ୍ ଭାଇ ସେଇଟା କାମ ତାଙ୍କ ଚଳୁଛନ୍ତି ଦେଖ ସକାଳେ ସନ୍ଧ୍ୟା 7 9 ତାଙ୍କୁ ଗୋଟେ କ୍ଲାସ ଯିବେ ଭାଇ ମିଛ କହିକି ଡାକିବେ ସତ୍ୟଲି ମିଛ କହିକି ଡାକିବେ ତମକୁ ଏଇ କାମ କରିବ ସେଇ କାମ ସାଲାରୀ ମନ୍ଥଲି ସାଲାରୀ ମିଳିବ ବୋଲି କହିବେ କେବେ ମିଳିବନି ଆଉ କାମ କଣ ଖାଲି ଚେଞ୍ଜ ସିଷ୍ଟମ ତମ ତଳେ ତମେ 3ଟା ପିଲା ନେଇକି ଆସିବ ତମ ତଳେ ସେଇ ପିଲା ଆଉ ପିଲା ଯୋଡ଼ିବ ତା ତଳେ ସେ ଯୋଡ଼ିବ ସେମିତି ଚାଲିଥିବ ତାପରେ ତାଙ୍କର ଲେବୁଲ କଣ ଥିବ ଏଇ ଲେବୁଲରେ ଗଲେ ସେଇଟା ମିଳିବ ସେଇ ଲେବୁଲରେ ଗଲେ ସେଇଟା ମିଳିବ ପିଡି ଏସଡି ଆରଡି ଇଡି କଣ କଣ ସେ ଡାଇମଣ୍ଡ ସବୁ ଥିବ ତାଙ୍କ ମାନ ଉଠିଲା ତମେ ଯଦି ମିଟିଂ ତମର ଜଏନିଂ ପ୍ରୋସେସିଂ ସରିଲା ତମ ରୁମରେ ଆସିବେ ତାର ସିନିୟର ଲେବୁଲରେ ଯାଉଁ ଥିବେ ତମ ପଇସା ତାଙ୍କୁ କିଛି ଆଇଟମ ଆଉ ତାଙ୍କୁ କିଛି ପଇସା ଦିଆଯିବ ସେ ପଇସା ତ ସେଇଠୁ ସମସ୍ତେ ଚଳୁଥିବେ ସେମିତି ଆଉ ସକାଳେ ସନ୍ଧ୍ୟା କ୍ଲାସ ଯିବ ଏ ସାର ନ ସାର ତାଙ୍କ ବଡ ଖାଲି ବଡ ବଡ ଆସିବେ ଖାଲି ଲାଇନ ରେ ମାରିକି ଛିଡା ହେଇକିରି ମୁଁ ଏଇଟା କରିଦେଇଛି ମୁଁ ସେଇଟା କରିଦେଇଛି ମୋର ବଡ ବଡ ବିଲ୍ଡିଂ ଅଛି ମୋର ବଡ ବଡ ବିଲ୍ଡିଂ ଅଛି ଭାଇ ଲୋକ ବି ସେଠି ଏ ସାର ନ ସାର କହୁଥିବେ ଭାଇ ସେମିତି ଦେଖ କଥାଟା ହଉଛି କେମିତି ତମେ ଯେମିତି ଜାଗାରେ ଥିବ ସେମିତି ଗୋଟେ ବାତାବରଣ ଆସିବ ତମ ପଜିଟିଭ ଯେମିତି ଲୋକକୁ ଦେଖିବ ସେମିତି ଗୋଟେ ନିଜର ଗୋଟେ ଜାଗ୍ରତ ହେବ ସେମିତି ଶିଖିବ ସେମିତି ଭାଇ ସାର୍ ତାଙ୍କୁ ସେମିତି ନେଇ କରିବେ ତାପରେ ତମ ବଡ ବଡ ତାଙ୍କ ମାନେ ଯେମିତି ଗୋଟେ କ୍ଲାସ କରିକି ଆସିବେ ମୁଁ ଏଇ ଲେବୁଲ ବନିଗଲି ମୁଁ ସେଇ ଲେବୁଲ ବନି ଯାଇଛି ମୋର ଆଜି ଏତେ ଇନକମ ମୋର ସେତେ ଇନକମ ମୋର ନେକ୍ସଟ ମନ୍ଥର ଇନକମ 10 ଲକ୍ଷ ଟଙ୍କା ଥିଲା ମୋର 20 ଲକ୍ଷ ଟଙ୍କା ଥିଲା କହିବେ ଏ କିଛି ଦିନ ତଳେ ଦେଖିବ ଗୋଟେ ଭାଇରାଲ ହେଇଛି ଗୋଟେ ନେଟୱାର୍କ ମାର୍କେଟରେ ସେ କହୁଛି ମୋର ମାସକୁ 100 କୋଟି ଟଙ୍କା ଇନକମ ମୋର କେତେଟା ପ୍ରାଇଭେଟ ଜେଟ୍ ଅଛି କେତେଟା ବଙ୍ଗଲା ଅଛି କେତେଟା ସପିଂ ମଲ୍ ଅଛି ସେ କହୁଛି ଭାଇ 100 ଟଙ୍କା ଘଣ୍ଟା 500 ଟଙ୍କା ଘଣ୍ଟା ପିନ୍ଧି କହୁଛି 32 ଲକ୍ଷ ଟଙ୍କା ଘଣ୍ଟା ବୋଲି କହୁଛି ସେମିତି ଏତେ ମିଛ କହିବେ ଏତେ ସେମିତି କହିବେ ଲୋକ ଆଉ ଏମିତି ଚାଲିବ ଭାଇ ସେଠି କିଛି ପଇସା ମିଳିବନି କି ଆପଣଙ୍କୁ କିଛି ମିଳିବନି ତାଙ୍କେ ନେଇକି ଆସିବ ତାଙ୍କର ଯେ ଗରମ ହଉଥିବ ଯେ ପ୍ରଡକ୍ଟ ତାଙ୍କ ସେଲ୍ ତାଙ୍କର ଯୋଉ କିଣିବ ତମେ ତାଙ୍କୁ ସେଇଟା ହିଁ ତାଙ୍କର ପଇସା ହେଲା କି ତମକୁ କିଛି ମିଳିବନି ଖାଲି ଲୋକକୁ ଆଣିଥିବ ଜଏନିଂ କରି ଯାଉଥିବ ମୁଁ କେତେ କେତେ ଲୋକକୁ ଦେଖିଛି ଆଜିକା ଆଜି ବି ଓଡିଶାରେ ବି ସେମିତି ହଉଛି ପ୍ରାୟ ଓଡିଶାରେ ବହୁତ ଚେଞ୍ଜ ସିଷ୍ଟମ ସେମିତି ଅଛି ଆପଣ ମାନେ ଦୟାକରି ସତର୍କ ହୋଇକରି ରୁହନ୍ତୁ ସେ ଜାଗାରୁ ଫସିଯିବେ ମାନେ ଫସିଯିବେ ସେଠି କେବେ ଆପଣ ଦେଖ କେତେ ଭରସା କରି ଯାଇଥିବେ ସେ ଜାଗାରେ ମୁଁ କିଛିଟା ଇନକମ କରି କିଛିଟା ମୁଁ ପଇସା ଇନକମ କରି କାହାର ଭରସା ଯାଇଥିବେ କିନ୍ତୁ କି ଧନୀ ହେବା ସ୍ୱପ୍ନରେ ବି ଦେଖି ଯାଇଥିବେ କିନ୍ତୁ ଆଉ ବେଶୀ ଗରିବ ହେବ ସେମିତି କେବେ ଧନୀ ହେଇପାରିବନି ଭାଇ ସେଠିଆ ଲାଗି ସେଥିପାଇଁ ସେ ଜିନିଷ କେବେ ବି ଆପଣଙ୍କୁ ଯଦି କିଏ ବି ଜବ୍ ଅଫର କରିବ କିଛିଟା ପଇସା ବାନ୍ଧିବ ଆପଣ ଭଲସେ ଦେଖିବେ କାମ କଣ କେମିତି କଣ
ଆଉ ଆପଣଙ୍କୁ ଯଦି କେବେ ବି କୋଉ କମ୍ପାନୀ କିଏ ସାଙ୍ଗସାଥି ଡାକିଲା ବୋଲେ ଆପଣମାନେ କେବେ ସେମିନାରକୁ ଗଲେ କୋଉଠି ବସିକି ଯଦି ଟ୍ରେନିଂ ଏମିତି କ୍ଲାସ୍ କରୁଛନ୍ତି, କିଏ ଜଣେ ଆସିକି ବ୍ଲାକବୋର୍ଡରେ ଆପଣଙ୍କୁ ବୁଝାଉଛି ବୋଲେ ଜାଣିଦେବ ଯେ ଚେଞ୍ଜ ସିଷ୍ଟମ କମ୍ପାନୀ। ସେଠୁ ଭାରି ପଡ଼ିବ ଭାଇ, ପଇସା ଦେବନି କିଛି ନାହିଁ ହେଲା। ଲୋକ ବହୁତ ହଇରାଣ ହଉଛନ୍ତି, ବହୁତ ଲୋକ ମୁଁ ଦେଖିଛି, ବହୁତ ଲୋକ ମାନେ ମୋ ନିଜ ଆଖିରେ ଦେଖିଛି। ମୋର କେତେଟା ନିଜର ସାଙ୍ଗ ବି ସେମିତି ହେଇଛନ୍ତି, ସେ ଯାହାର ମାନେ ସେଠି ଯାଇକି ସେମିତି ହଇରାଣ ହେଇଛନ୍ତି। ଆପଣମାନେ କେବେ ବି ସେ ଜିନିଷ କେବେ ଭୁଲ କରିବନି। ନିଜ ଦିମାଗକୁ ସବୁବେଳେ କେଉଁ ଜବ୍ ଦଉଛି କଣ ଦଉଛି ବୋଲେ ଦେଖିବ ସେ ଜିନିଷଟା କାମଟା କଣ କେମିତି ସବୁ ଜିନିଷ ଦେଖିକି କରିବ। ଆଉ ଓଡ଼ିଶାରେ କେବେ ଭରସା ହିଁ କରିବନି ଓଡ଼ିଶା ଭିତରେ ଲାଗି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଦୟାକରି ଯଦି ଫାଷ୍ଟ ଟାଇମ୍ ଦେଖୁଛନ୍ତି ମୋ ଭିଡ଼ିଓଟାକୁ ବୋଲେ ସବସ୍କ୍ରାଇବ୍ ଟେ କରିବେ ଆଉ ସେୟାର କରିବେ। ଥ୍ୟାଙ୍କ ୟୁ, ଧନ୍ୟବାଦ।